ଝାରସୁଗୁଡ଼ା ଜିଲ୍ଲା ପୁଲିସ୍ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। 8 ତାରିଖ ସନ୍ଧ୍ୟାରେ ରିଜର୍ଭ ପୁଲିସ୍ ପଡ଼ିଆରେ ବିଶ୍ୱ ମହିଳା ଦିବସ ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ଝାରସୁଗୁଡ଼ା ଆରକ୍ଷୀ ଅଧୀକ୍ଷକ ବିକାଶ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଦେଇଥିବା ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଶକ୍ତ ମହିଳା ସଶକ୍ତ ବିଶ୍ୱ ଏହି କାର୍ଯ୍ୟକ୍ରମର ମୁଖ୍ୟ ବିଷୟ ରହିଥିଲା। ଅନ୍ୟପକ୍ଷରେ ଝାରସୁଗୁଡ଼ା ସହରାଞ୍ଚଳର ମହିଳା ଓ ଶିଶୁଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବେଲପାହାଡ଼ର ନାଟ୍ୟାନୁଷ୍ଠାନ ମିରର ଥିଏଟର ପକ୍ଷରୁ ମହିଳା ସଶକ୍ତିକରଣ ବିଷୟକୁ ନେଇ ଏକ ନାଟକ ପରିବେଷଣ କରାଯାଇଥିଲା। ଉପସ୍ଥିତ ଦେଖଣହାରୀ ବେଶ୍ ମନ ଭରି ଉପଭୋଗ କରିଥିଲେ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ମହିଳା ଦିବସ ଉପଲକ୍ଷେ ଆଜି ଗୋଟେ ଛୋଟ ପ୍ରୟାସ ଥିଲା ଝାରସୁଗୁଡ଼ା ଜିଲ୍ଲା ପୁଲିସ ତରଫରୁ ଯେ ମହିଳାମାନଙ୍କୁ ସଂଗଠିତ କରିବା ପାଇଁ ଏ ପ୍ରୟାସଟା ମୁଁ କେତେ ଦୂର ଭଲ କେତେ ଦୂର ମନ୍ଦ ମୁଁ ଜାଣିନା, କିନ୍ତୁ ଯାହା ରେସ୍ପନ୍ସ ଲୋକମାନଙ୍କ ପାଖରୁ ଦେଖୁଛି ଯେ ମହିଳାମାନେ ସ୍ୱତଃପ୍ରମୁଖ ଭାବରେ ଏଠାକୁ ଆସିଛନ୍ତି ଏବଂ ସେମାନଙ୍କର ପୁଲିସ ସହିତ ଯେଉଁ ସହଯୋଗ ତା ହାତ ବଢ଼ାଇଛନ୍ତି। ମୁଁ ନିଶ୍ଚିତ ଆଶାବାଦୀ ଯେ ପୁଲିସ ନିଶ୍ଚିତ ଭାବରେ ଆଗାମୀ ଦିନେ ସେମାନଙ୍କ ସହିତ ସାହାଯ୍ୟ ରହିବ ଏବଂ ଆମେ ଯେଉଁ ମାତ୍ରାଧିକ ମହିଳାମାନଙ୍କ ଯେଉଁ ଅତ୍ୟାଚାର ବଢ଼ିଯାଉଛି ତାକୁ ଦମନ କରିବା ପାଇଁ ଆମମାନଙ୍କୁ ନିଶ୍ଚିତ ଭାବରେ ଭୂମିକା ରହିଛି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ଏଇଭଳି ଏକ ଛୋଟ ପ୍ରୟାସ ଥିଲା କି ମହିଳାମାନଙ୍କୁ ସଂଗଠିତ କରିକି ଆଜି ମହିଳା ଦିବସରେ ତାଙ୍କୁ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା, ଏଇଟା ଗୋଟେ ବହୁତ ପ୍ରଶଂସନୀୟ ପଦକ୍ଷେପ। ନିଶ୍ଚିତ ଭାବରେ ମହିଳାମାନେ ଯେତେ ଆମର ଆଗକୁ ଆସିବେ ଏବଂ ସୁସଂଗଠିତ ହେବେ ନିଶ୍ଚିତ ଭାବରେ ସେମାନଙ୍କର ସଶକ୍ତିକରଣ ସମ୍ଭବପର, ତେଣୁ ପୋଲିସ ପ୍ରଶାସନକୁ ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ଆଜିର ଏଭଳି ପ୍ରଶଂସନୀୟ କାର୍ଯ୍ୟ।